ନମସ୍କାର ଦର୍ଶକ ବନ୍ଧୁ, ତାଳଧ୍ୱଜ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆମେ ଆସିଛୁ। ସୌରଭ କୁମାର ସାହୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କଟକ ଡ୍ରେନେଜ ଡିଭିଜନ, ଜଣେ ଦୁର୍ନୀତି ଭ୍ରଷ୍ଟ ସରକାରୀ ଅଧିକାରୀ ଅଟନ୍ତି। ବାବୁ କଟକ ଡ୍ରେନେଜ ଡିଭିଜନ ଆସିବା ପରଠୁ ବହୁ କେଳେଙ୍କାରୀରେ ଜଡ଼ିତ ସମ୍ପୃକ୍ତ ଅଛନ୍ତି। କ୍ୱାର୍ଟର ଅଫିସ ମରାମତି ନାମରେ ଟେଣ୍ଡର ନ କରାଇ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ପ୍ରାୟ ସବୁ କାମ ପାଇଁ 10% ପିସି ମାଗୁଛନ୍ତି। ବାବୁ ସୌରଭ ଏମିତି ବଡ଼ ବଡ଼ ଠିକାଦାରଙ୍କ ସହ ପାର୍ଟନରରେ ରହିଲା ଭଳି ବଡ଼ ସନ୍ଦେହ ସୃଷ୍ଟି ହେଉଛି। ବାବୁ କଟକ, ଭୁବନେଶ୍ୱରରେ ବହୁ ପ୍ଲଟ ଓ ଅଟ୍ଟାଳିକାର ମାଲିକ ଅଟନ୍ତି। ମୁଖ୍ୟତଃ ସୌରଭ ବାବୁ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ଭକ୍ତ ଚରଣ ମହାନ୍ତିଙ୍କ ଡାହାଣ ହାତ ଅଟନ୍ତି। ଭକ୍ତ ମହାନ୍ତି ବିଜେଡି ସରକାରଙ୍କ ପାଇଁ ପାଣ୍ଠି ଯୋଗାଡ଼ କରୁଥିଲେ ଓ ବବି ବାବୁଙ୍କର ପାରିବାରିକ ସମ୍ପର୍କୀୟ ଥିଲେ। ନୂଆ ସରକାର ଆସିବା ପରେ ତାଙ୍କର ପକ୍ଷଛେଦ କରାଗଲା। କିନ୍ତୁ ସୌରଭ ବାବୁ ଜଣେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ, କୋଟି କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ ଥିଲେ ବି ଭିଜିଲାନ୍ସର ବିଭାଗର ଦୃଷ୍ଟି ପଡ଼ୁନି କାହିଁକି? ବାବୁ ଫଲ୍ସ ବିଲ୍, 10% ପିସି ନେବାରେ ସିଦ୍ଧହସ୍ତ। ବିଜେଡି ନେତା ଓ କର୍ମୀମାନଙ୍କୁ ନେଇ ଏଠି ସେ ଦାଦାଗିରି କରି ଚୌକି ମାଡ଼ି ବସିଛନ୍ତି। ନୂଆ ସରକାରର ଦୃଷ୍ଟି ପଡ଼ୁନି କାହିଁକି? ସାଧାରଣରେ ଏହା ବଡ଼ ଚର୍ଚ୍ଚା ହେଉଛି। ବିଭାଜନ ଅଧିକାରୀ ଏହି ଭ୍ରଷ୍ଟ ସରକାରୀ ଅଧିକାରୀଙ୍କ ସମ୍ପତ୍ତି ବିଷୟରେ ଅବଗତ ଅଛି ତ? ମୋହନ ସରକାର ସରକାର ଅଫିସ ମାନଙ୍କରେ ବହୁ ସଂସ୍କାର ଆଣିଛନ୍ତି ଓ ସାଧାରଣ ଜନତାଙ୍କ ପ୍ରିୟଭାଜନ ବିଶ୍ୱସ୍ତ ହୋଇପାରିଛନ୍ତି। କିନ୍ତୁ ସମ୍ପୃକ୍ତ ସୌରଭ ବାବୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ କଟକ ଡ୍ରେନେଜ ଡିଭିଜନରେ ନଜର ପଡ଼ୁନି କାହିଁକି? ଏ ନେଇ ସାଧାରଣ ଚର୍ଚ୍ଚା ହେଉଛି ଯେ ସୌରଭ ବାବୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଦଣ୍ଡିତ କରାଯାଉ। Bureau report, Taladhwaja news.